ଘରେ ମାଳମାଳ ମାନପତ୍ର ସହ ଟ୍ରଫି, କିନ୍ତୁ ରାତି ପାହିଲେ ଛେଳି ଚରାଇବାକୁ ଯାଆନ୍ତି ଭାଗ୍ୟବତୀ। ଦିନେ ବିଭିନ୍ନ ରାଜ୍ୟକୁ ଖେଳିବାକୁ ଯାଇ ଆଣୁଥିଲେ ପୁରସ୍କାର। ଜମ୍ମୁ, ନାଗପୁର, ଗୋଆ, ମଧ୍ୟପ୍ରଦେଶ ଆଦି ରାଜ୍ୟରେ ଓଡ଼ିଶା କ୍ରିକେଟ୍ ଦଳ ପାଇଁ ଅଲରାଉଣ୍ଡର ଭାବରେ ପ୍ରତିନିଧିତ୍ୱ କରି ଭଲ ପ୍ରଦର୍ଶନ ପାଇଁ ଅନେକ ଥର ପୁରସ୍କୃତ ହୋଇଛନ୍ତି। ଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖୁଣ୍ଟିଆ ଗାଁର ଭାଗ୍ୟବତୀ। ନା ସିନା ଥିଲା ଭାଗ୍ୟବତୀ ଭତରା, କିନ୍ତୁ ଭାଗ୍ୟ ତାଙ୍କ ପୁରା ଅଲଗା। ଫୁଟବଲ ଓ କ୍ରିକେଟର ରୁଚି ରଖିଥିବା ଭାଗ୍ୟବତୀଙ୍କ ଭାଗ୍ୟ ଆଜି ଜଙ୍ଗଲରେ କଟୁଛି ଦିନ। ମୁଁ ସ୍କୁଲ ସ୍କୁଲ ଟୁ ଷ୍ଟାର୍ଟିଂ ହେଇଛି ମୋର ସାନବେଲ ଟୁ, ତ ମୁଁ କକୋ, କବାଡ଼ି, ରନିଂ ସବୁ କରୁଛି। ଆଉ ମୋର କ୍ରିକେଟ, ଫୁଟବଲ ଷ୍ଟାର୍ଟିଂ ହେଇଛି ମୋର କଲେଜ ଟୁ। ଆଉ କଲେଜ ଆଡ଼ରୁ ବି ମୁଁ ୟୁନିଭର୍ସିଟି ତରଫରୁ ସେଇଟା ସିଲେକ୍ସନ୍ ହେଇକିନା ଯାଇଥିଲି, ସେଇଟା ମଧ୍ୟପ୍ରଦେଶ ଯାଇଥିଲି। ଆଉ ୟେଲୋ ଟେନିସ୍ ଯାଇଥିଲି ଜାମ୍ମୁ, ନାଗପୁର, ଆଉ ଗ୍ରୀନ୍ ଟେନିସ୍ ଯାଇଥିଲି ମଥୁରା। ଆଉ ଫୁଟବଲ ବି ଖେଳିଛି, ସେଇଟା SDC କପ୍ରୁ ଷ୍ଟାର୍ଟିଂ ହେଇଥିଲା ମୋର। ଖେଳିବାକୁ ବି ଆଗକୁ ବହୁତ ଇଚ୍ଛା ଅଛି, କିନ୍ତୁ ସରକାର ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଲେ ମୋତେ ଟିକେ ଖୁସି ଲାଗିଥାନ୍ତା, ଆଉ ଆଗକୁ ଟିକେ ବଢ଼ିଥାନ୍ତି। ପାଠ ପଢ଼ିକିନା ତାସ୍ ବାସ୍ ତାନ ଯାଇଛି, ଯେ ତାସ୍ କରୁଛେ, ଇଏ ଛେଳି ଚରାଇ ଯାଇଛି, ଗାଈ ଚରାଇ ଯାଇଛି, ପାଣି ବୋହି ଯାଇଛି, କୋଡ଼କି ଧରି କରି କୋଡ଼ବାକୁ ଯାଇଛି। ହେଟା କ'ଣ ଆମକୁ ଦୁଃଖ ଲାଗଲାନି, ଏତେ ଏତେ ପାଠ ପଢ଼ାଇଲୁ, ଚାକିରି ଦେଲେ ସରି, ଆମ ମାଆ ବାପା ହେଲେ ଖୁସି ହେତୁ। ବଣମଲ୍ଲୀ ବଣରେ ଫୁଟି ମୌଳି ଗଲା ଭଳି ଭାଗ୍ୟବତୀଙ୍କ ପ୍ରତିଭା ତାଙ୍କ ଗାଁ ଦାଣ୍ଡ ଧୂଳିରେ ହଜିଯାଉଛି। ଆର୍ଥିକ ଅନଟନ ଦେଇ ଗତି କରୁଥିବା ପରିବାର ପାଇଁ ଭାଗ୍ୟବତୀଙ୍କ ଇଚ୍ଛାକୁ ପୂରଣ କରିବାରେ ଅସମର୍ଥ। ଘରର ଦୁର୍ବଳ ପରିସ୍ଥିତିକୁ ଦେଖି ଭାଗ୍ୟବତୀ ଛେଳି ଚରାଇବା ସହ ଚାଷ କାମରେ ପରିବାର ଲୋକଙ୍କୁ ସାହାଯ୍ୟ କରୁଛନ୍ତି। କାମରୁ ଟିକିଏ ଫୁରସତ ମିଳିଲେ କ୍ରିକେଟ ବ୍ୟାଟ ଧରି ଭାଗ୍ୟବତୀ ଚାଲିଯାଆନ୍ତି ଗାଁ ଖେଳ ପଡ଼ିଆକୁ। କିଏ କହିପାରିବ କେତେବେଳେ ଖେଳିବା ପାଇଁ ଡାକରା ଆସିଯିବ, ଏହି ଆଶାରେ ସେ ଆଜି ବି ନିଜକୁ ଫିଟ୍ ରଖିଛନ୍ତି। ଏତେ ପ୍ରତିଭାବାନ ଖେଳାଳି ହେବା ସତ୍ତ୍ୱେ ପ୍ରଶାସନ ପକ୍ଷରୁ କୌଣସି ପ୍ରୋତ୍ସାହନ ମିଳିନଥିବାରୁ ଦୁଃଖ ପ୍ରକାଶ କରି ସାହାଯ୍ୟ ଅପେକ୍ଷାରେ ଭାଗ୍ୟବତୀଙ୍କ ପରିବାର। ଜିଲ୍ଲା ବାହାରେ ଅନ୍ତରାଜ୍ୟରେ ସବୁ ଖେଳିବାକୁ ଯାଇଛି, ସାର୍ଟିଫିକେଟ ଏବଂ ବହୁତ ଖପ୍ ପାଇଛି। ତାକୁ ଟିକେ ସରକାର ସହାୟତା ଯୋଗାଇ ଦେଇଥିଲେ କିମ୍ବା ସରକାର ଚାକିରି ଟିକେ ଯୋଗାଇ ଦେଇଥିଲେ ଭଲ ହୁଅନ୍ତା। ମୁଁ ଭାଗ୍ୟବତୀ ଭତ୍ରାଙ୍କ ଘରକୁ ଯାଇଥିଲି ଖୁଣ୍ଟିଆ ତାଙ୍କ ଗ୍ରାମ, ତାଙ୍କ ଘର ଲୋକ ସହିତ ଇଣ୍ଟରାକ୍ସନ୍ କରିଥିଲି, ଇଭେନ୍ ତାଙ୍କ ସହିତ ବି କଥା ହେଇଥିଲି। ଘରର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ସେ କହୁଥିଲେ କି ଆମେ ଏଠି ପଢ଼ିକି ଜବ୍ କରିବାକୁ ଚେଷ୍ଟା କରୁଛୁ। ଷ୍ଟିଲ୍ ଆମେ ତାଙ୍କୁ ମୋଟିଭେଟ୍ କରିଥିଲୁ କି ଆପଣ ଯଦି ଗୋଟେ ଭଲ ସ୍ପୋର୍ଟସ୍ ମ୍ୟାନ୍, ଆପଣ ଚେଷ୍ଟା କରନ୍ତୁ ଆହୁରି ଉପରକୁ ଉଠିବା ପାଇଁ। ଆମେ ଗଭର୍ଣ୍ଣମେଣ୍ଟରୁ ଯେତେ ପ୍ରକାର ସହାୟତା ହେବ ଆମେ କଲେକ୍ଟର ସାର୍ ସହିତ କଥା ହେଇକି, ଉପର ହାୟର ଅଥରିଟିରେ କଥା ହେଇକି ଆପଣଙ୍କୁ ଯଥା ସମ୍ଭବ ସୁବିଧା ଦେବା ପାଇଁ ଆମେ ତାଙ୍କ ସହିତ ଡିସ୍କସନ୍ କରିଥିଲୁ। ଭାଗ୍ୟବତୀ ଭଳି ପ୍ରତିଭାବାନ ଖେଳାଳିଙ୍କୁ ପ୍ରଶାସନ ଆବଶ୍ୟକ ସହଯୋଗ ଯୋଗାଇ ଦେବାକୁ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ନବରଙ୍ଗପୁର, ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।